ହାଇ ସାଙ୍ଗମାନେ, ଓଡ଼ିଆ କାମଶାଳା ଚ୍ୟାନେଲକୁ ସ୍ୱାଗତ। ମୋ ରିଏଲ ନାମ ହେଉଛି ସିଲି ମହାପାତ୍ର। ମୁଁ ଜଣେ ବ୍ରାହ୍ମଣ ଘରର ଝିଅ। ମୋ ଘର ଓଡ଼ିଶାରେ ହେଲେ ମୁଁ କୋଲକାତାରେ 7 ବର୍ଷ ହେଲା କଲ୍ ଗାର୍ଲରେ କାମ କରୁଛି। ଏମିତିରେ ଦେଖାଯାଏ ତ ମୋତେ 7 ବର୍ଷ ଭିତରେ 1200ରୁ ଅଧିକ ପୁଅ ଗେହିଲେଣି। ମୋ ବାପା ମୋ ବୋଉକୁ ଛାଡ଼ିକି ପଳେଇ ଯାଇଛନ୍ତି। ସେଥିପାଇଁ ମୁଁ ବାହାରକୁ ଜବ କରିବାକୁ ଆସିକି କଲ୍ ଗର୍ଲ ହେଇଗଲି। କେମିତି କଲ୍ ଗର୍ଲ, ସେ ଘଟଣା ଆଉ କେବେ କହିବି। ଆଜି ମୁଁ କହିବି କେମିତି ମୁଁ କଲ୍ ଗର୍ଲ ହେବାର ପ୍ରଥମ ମାସରେ ମୋତେ ଦୁଇ ଜଣ ଫରେନ୍ ଲୋକ ବେହିଥିଲେ। ଆଜିର ଏହି ଘଟଣା ସମ୍ପୂର୍ଣ୍ଣ ସତ। ଆପଣ ଜାଣିଥିବେ, ରିଅଲ ସେକ୍ସ ଷ୍ଟୋରିଜ ସତ ଘଟଣା ହିଁ ଲେଖା ହେଉଛି। ସତ କହିବି ଯଦି, ମୁଁ କଲ୍ ଗର୍ଲ ହେବା ପଛରେ ମୋ ନିଜର ଭୁଲ ରହିଛି। କାରଣ ମୁଁ ବହୁତ ପଇସା ଇନକମ କରିବି ବୋଲି କ୍ୟୁ କମ୍ପାନୀ ଓନର ମୋତେ ଏମିତି ଧୀରେ ଧୀରେ ଫସେଇକି କଲ୍ ଗର୍ଲ ବନେଇଦେଲେ। ପଇସା ତ ଇନକମ କରୁଛି, କିନ୍ତୁ ଏବେ କଣ କରିକି ଇନକମ କରୁଛି ବୋଲି ମୋ ଘର ଲୋକଙ୍କୁ କିଛି ହେଲେ ଜଣା ନାହିଁ। ଆଉ ଗୋଟେ କାହାଣୀରେ ଲେଖୁବି, ଆମ ଓନର କେମିତି ମୋତେ ଗୋଟେ କୁଆରୀ ଝିଅରୁ ସିଧା କଲ୍ ଗର୍ଲ କରିଦେଲେ। ମୁଁ କୋଲକାତାର ଗୋଟେ ହୋଟେଲରେ ପୁଅମାନଙ୍କୁ ସର୍ଭିସ ଦିଏ। ଏହି ଘଟଣା ହେଉଛି ମୁଁ ଯେତେବେଳେ ଶୋଇବାକୁ ଗଲି। ଏହା ପୂର୍ବରୁ ଆମ ଓନର ମୋତେ ସାତ ଥର ଗେହିଛନ୍ତି। ଆଉ ହୋଟେଲରେ କଲ୍ ଗର୍ଲ ଭାବରେ ମୋତେ ଗୋଟେ ମାସ ଭିତରେ ଚାରି ଜଣ ଗେହିଛନ୍ତି। ଇଏ ମୋର 5 ନମ୍ବର ଘଟଣା। ଏହା ପୂର୍ବରୁ ମୁଁ କେବଳ ଇଣ୍ଡିଆନ ପୁଅ ସହ ଶୋଇଛି। ଫରେନ୍ ଲୋକ ସହ ଏହା ମୋର ପ୍ରଥମ ଗିହାଗେହି। ମୋର ପୁରା ମନ ଅଛି, ସେଦିନ ଆମ ଓନର ମୋତେ ଡାକିକି କହିଲେ, "ଜଣେ ବାହାର ଦେଶର ଲୋକ ସହ ଆଜି ଅଛି ତୁମର, ଯାଇକି ରେଡି ହେଇଯାଅ। ତୁମେ ଆଜି ଆଟେଣ୍ଡ କରିଦିଅ। ତୁମକୁ 40,000 ଆଜିର ଗୋଟେ ରାତି ପାଇଁ ଦିଆଯିବ।" ମୋତେ ପ୍ରଥମେ ଭୟ ଲାଗିଲା। ମୁଁ ଜାଣିଲି, ବେଶୀ ପଇସା ମାନେ ହେଉଛି ବହୁତ ରଫ ଗିହାଗେହି ହେବ ମୋ ସହ। ଓନର ମୋତେ କହିଲେ, "ନାଇଁ, କିଛି ଭୟ କରନି। ବହୁତ ଜଲଦି ଜଲଦି କରିବନି, ଟିକେ ଟାଇମ ନେବ, ହେଇଯିବ।" ତାପରେ ମୁଁ 40,000 ଶୁଣିକି ହମ କରିଦେଲି। ତାପରେ ମୁଁ ବିଆ ସଫା କରିକି, ମେଡିସିନ ଖା, ଲୋସନ ଲଗେଇକି ଠିକ ଟାଇମରେ ଗଲି। ମୋତେ ସେହି ହୋଟେଲରେ ଗାଇଡ କରିକି ନେଇକି ରୁମରେ ଛାଡିଦେଲେ। ମୁଁ ଦେଖୁଲି, ସେଇଠି ଦୁଇ ଜଣ ପୁଅ ଥିଲେ। କିନ୍ତୁ ଆମ ଓନର ସାର କହିଥିଲେ ଯେ ଜଣେ ବୋଲି। ମୁଁ ବାଥରୁମ ଯାଇ ସାରଙ୍କ ସହ କଥା ହେଲି। ସେ ସେଇଠୁ କହିଲେ, "ହଉ, କିଛି ହେବନି, ଟିକେ ଏଡଜଷ୍ଟ କରିଦିଅ। ବେଶୀ ଅଡୁଆ ଲାଗିଲେ ପେନ୍ କିଲର ନେଇଯିବ।" ମୋତେ ଭୟ ଲାଗୁଥିଲା। ପୁଣି ସେ ଦୁଇ ଜଣ ଇଂଲିଶ ଲୋକ, ସେମାନେ ଆଗରୁ ଡ୍ରିଙ୍କ କରିକି ଅଛନ୍ତି। ସେମାନେ ମୋତେ ଦେଖୁକି ସେଦିନ ବହୁତ ଖୁସି ହେଇଯାଇଥିଲେ, କାରଣ ମୁଁ ବୟସରେ ବହୁତ ଛୋଟ ଥିଲି ଆଉ ଛୋଟ ଦେଖା ଯାଉଥିଲି। ଆଉ ସେମାନଙ୍କୁ ଗୋଟେ ଭର୍ଜିନ ଇଣ୍ଡିଆନ କମ ଏଜର ଝିଅ ଦରକାର ଥିଲା। ସେମାନଙ୍କ ଭିତରୁ ଜଣେ ମତେ ଇଂଲିଶରେ ମୁଁ ବିଆକୁ ମେଲେକି ଦେଖେଇବି ବୋଲି କହିଲା ଆଉ କପଡ଼ା ଖୋଲିକି ପୁରା ଲଙ୍ଗଳା ହେଇଯିବାକୁ କହିଲା। ମୁଁ ମୋର ଉପର ସବୁ ଖୋଲିଦେଲି ଆଉ ଖାଲି ବ୍ରା ଆଉ ପ୍ୟାଣ୍ଟି ରହିଲା। ତାପରେ ମୁଁ ଯାଇ ବେଡ ଉପରେ ଶୋଇଗଲି। ଜଣେ ମୋତେ ତାହାର ବାଣ୍ଡକୁ ଆଣି ମୋ ମୁହଁରେ ଆଉ ଓଠ ଉପରେ ପିଟିଲା। ଜଣେ ମୋ ଚଡ଼ିକୁ ଖୋଲିଦେଲା। ଆଉ ଦୁଇ ଜଣ ଯାକ ସଡ଼ନ ମୋ ବିଆକୁ ଆଙ୍ଗୁଠିରେ ମେଲେଇକି ଦେଖୁଲେ। ମୁଁ ସେଦିନ ସେମାନେ କାହିଁକି ମୋ ବିଆକୁ ମେଲେଇକି 2 ମିନିଟ ଯାଏ ଦେଖୁଥିଲେ, ସେମାନେ ଛୋଟ ବିଆ ବା କମ ବୟସ ଝିଅ ବୁକ୍ କରିଥିଲେ ଆଉ ଆମ ଓନର ସେମାନଙ୍କଠୁ 2 ଲକ୍ଷ ଟଙ୍କା ନେଇଛି ବୋଲି ସେମାନେ ଇଂଲିଶରେ କଥା ହେଉଥିଲେ। ସେଥିପାଇଁ ସେମାନେ ମୋ ବିଆ ଟାଇଟ୍ ଅଛି କି ନାହିଁ ପ୍ରଥମେ ଚେକ୍ କରିଲେ। ଦୁଇ ଜଣ ଟୋକା ଫରେନରୁ ଆସିଥିଲେ, ଦେବାକୁ ହେଲେ ବହୁତ ଗୋରା ଆଉ ଚିକ୍କଣ। ତାଙ୍କ ବାଣ୍ଡ ସେତେବେଳକୁ ସେ ଟିଙ୍ଗେଇ ସାରିଲେଣି। ପୁରା ଗୋରା ଆଉ କୋଳିଆ ବାଣ୍ଡ ଥିଲା। ସତରେ ଏତେ ଗୋରା ଆଉ କୋଳିଆ ବାଣ୍ଡ ମୁଁ ହେଲେ ପ୍ରଥମ ଥର ପାଇଁ ଦେଖୁଥିଲି। ମୁଁ ଫାଷ୍ଟ ଏତେ ବଡ ବାଣ୍ଡ ଦେଖ ବହୁତ ଡରି ଯାଇଥିଲି। ତେଣୁ ତାଙ୍କୁ ଗେହିବାକୁ ଦେଉ ନଥିଲି, ଜାଣି ଜାଣି ଲେଟ୍ କରୁଥିଲି। ଦୁଇ ଜଣ ଭିତରୁ ସେଇଠୁ ଜଣେ ତା ବାଣ୍ଡ ଆଣି ମୋ ପାଟିରେ ଖୁନ୍ଦି ଦେଲା। ମୁଁ ସେଇଠୁ ବାଣ୍ଡକୁ ଚୁଚୁମିଲି। ଆଉ ଜଣେ ମୋ ବିଆକୁ ଆଙ୍ଗୁଠିରେ ଖାଲି ସଲସଲ କରି ଚାଲିଥାଏ ଆଉ ମଝିରେ ମଝିରେ ଦୁଇଟା ତିନିଟା ଲେଖାଏ ଆଙ୍ଗୁଠି ବିଆରେ ପଶେଇ ଚାଲିଥାଏ। ମୋତେ ହେଲେ ସେ ଆଙ୍ଗୁଠି ପଶେଇଲା ବେଳେ କଷ୍ଟ ହେଉଥାଏ। ଏମିତି ବହୁତ ସମୟ ଯାଏ ଦୁଇ ଜଣ ଯାକ ମତେ ଟଣାଟାଣି ଆଉ ଗଡ଼ିଆ ତଡ଼ିଆ କରିକି ମୋ ଦୁଧ ଚିପିକି ବଢୁଥାନ୍ତି। ଜଣେ ମୋ ଦୁଧ ଚୁଚୁମିଲା ବେଳକୁ ଆଉ ଜଣେ ମୋ ବିଆରେ ତିନିଟା ହେବ ଆଙ୍ଗୁଠି ପଶେଇ ପକାଉଥାଏ। ମୋ ବଡି ହେଲେ ଏତେ ସବୁ ସହ୍ୟ କରି ପାରୁନଥିଲା। ମୋ ବିଆ ହେଲେ ଗିହା ଖାଇବାକୁ ଖାଲି ଧକ ଧକ ହେଇ ଚାଲୁଥିଲା। ତାଙ୍କ ଭିତରୁ ଜଣେ ତଳେ ଶୋଇଲା ଆଉ ମତେ କୁଣ୍ଢେଇକି ଧରିକ ମୋ ବିଆରେ ତା ବାଣ୍ଡକୁ ଧୀରେ କି ସାଇଜରେ ପଶେଇଲା। ମୁଁ ହେଲେ ତା ମୋଟା କୋଳ ବାଣ୍ଡକୁ ମୋ ବିଆ କଣାରେ ପଶେଇଲି। ଦହ ଦହ କରି ଚାଲିଥିଲି ମୁଁ, ଆଉ ସେତେବେଳକୁ ମୋତେ ହେଲେ କେମିତି ଲାଗୁଥିଲା। ତାପରେ ଆଉ ଜଣେ ମୋ ଉପରେ ଶୋଇଲା ଆଉ ମୋ ଗାଣ୍ଡିରେ ମେଞ୍ଚେ ହେବ ଛେପ ଲଗେଇ ଦେଇକି ତା ବାଣ୍ଡକୁ ମୋ ଗାଣ୍ଡିରେ ପଶେଇଲା। ଓ ମମି, ଓ ମାଇ ଗଡ, ଆ ଆ ଡହ, ଏମିତି କରିବା ମୋର ଷ୍ଟାର୍ଟ ହେଇଗଲା। ମତେ କଷ୍ଟ ହେଉଥିଲା, କିନ୍ତୁ ସେତେ ହେଉନଥିଲା ସତରେ। କିନ୍ତୁ ଏହା ପୂର୍ବରୁ ମୁଁ ଟୋଟାଲ 11 ଥର ଗିହା ଖାଇଛି, ଆଉ ଯିଏ ବି ଗେହିଛନ୍ତି ଜଣେ ଏକା। କିନ୍ତୁ ସତରେ ଇଣ୍ଡିଆନ ଗେହିବା ଆଉ ଫରେନର ଗେହିବା ଭିତରେ ଫରକ ଅଛି। ସେମାନଙ୍କ ଇଣ୍ଡିଆନ ବାଣ୍ଡଠୁ ବି ଏ ବଡ, କିନ୍ତୁ ବହୁତ କୋମଳ ମଧ୍ୟ। ଇଣ୍ଡିଆନ ବାଣ୍ଡ ବହୁତ କଠିନ, କାଳିଆ, ଛୋଟ। ଇଣ୍ଡିଆନ ଛୋଟ ବାଣ୍ଡ ହେଲେ ମଧ୍ୟ କଷ୍ଟ ହୁଏ। ଦୁଇ ଜଣ ଯାକ ମୋର ତଳ ଉପରେ ଶୋଇକି ଜଣେ ବିଆରେ ଆଉ ଜଣେ ଗାଣ୍ଡିରେ ଗେହି ଚାଲିଲେ। ବେଳେ ବେଳେ ଦୁଇଟା ଯାକ ବାଣ୍ଡ ଏକା ସାଙ୍ଗରେ ପଶିଯାଏ, ଆଉ ସେହି ସମୟରେ ମତେ ବହୁତ କଷ୍ଟ ହେଉଥିଲା। ଉପର ଲୋକଟା ଦୁଇ ହାତରେ ମୋ ଦୁଧକୁ ବହୁତ ଜୋରରେ ଚିପି ଚିପି ମୋ ଗାଣ୍ଡିରେ ଛେପ ମାରିକି ଗାଣ୍ଡିକୁ ନାଳିଆ କରିକି ତା ହିସାବରେ ସିଏ ପଶେଇ ଚାଲିଥାଏ। ତଳେ ଯିଏ ଶୋଇଥିଲା, ଯାହା ଉପରେ ମୁଁ ଶୋଇଥିଲି, ସେ ଗେହିବା ଭିତରେ ବେଳେ ବେଳେ ବିଆରୁ ବାଣ୍ଡ ଖସିଯାଏ ଯେ ହାତରେ ସାଇଜରେ ବିଆକୁ ଓସାରିକି ମେଲେଇକି ବାଣ୍ଡକୁ ପଶେଇ ଚାଲିଥାଏ। ମୁଁ ହେଲେ ଦୁଇ ଜଣ ଯାକ ଲୋକଙ୍କୁ ତାଙ୍କ ବାଣ୍ଡ ମୋ ଗାଣ୍ଡିରେ ଆଉ ବିଆରେ ପଶେଇବା ବେଳେ ହାତରେ ଭରିକି କଣା ସିଧା ରଖିଦିଏ। ଫରେନ୍ ଲୋକ ଦୁଇ ଜଣ ହେଲେ 10 ମିନିଟ ହେବ ଗେହିଥିବେ। ବିଆରେ ଯିଏ ଗେହୁଥିଲା ତାହାର ପ୍ରଥମେ ବାହାରି ପଡିଲା। ତାପରେ ଗାଣ୍ଡିରେ ଯିଏ କରୁଥିଲା ତାର ହେଲେ ବାହାରି ପଡିଲା। କିନ୍ତୁ ତଥାପି ସେ ହାର ନା ମାନିକି ଟିକେ 5 ମିନିଟ ପରେ ବାଣ୍ଡକୁ ମୋ ଗାଣ୍ଡିରେ ଆଉ ବିଆରେ ଘଷା ଘଷି କରିକି ଧୀରେ ଧୀରେ ଟିଙ୍ଗେଇଲେ। ଯିଏ ଗାଣ୍ଡିରେ ଏ ଗେହୁଥିଲା, ସେ ମୋ ଗୋଡ ଦିଟାକୁ ଉପରକୁ ଟେକିକି ମୋ ବିଆରେ ବାଣ୍ଡକୁ ପିଟି ପିଟି ବାଣ୍ଡକୁ ଟିଙ୍ଗେଇ ଦେଲା, ଆଉ ଯିଏ ବିଆରେ ଗେହୁଥିଲା ସେ ତା ବାଣ୍ଡକୁ ମତେ ହଲେଇ ହଲେଇ ଖାଇବାକୁ କହିଲା। ମୁଁ ଧୀରେ ଧୀରେ ଜଣକ ବାଣ୍ଡ ହଲେଇ ହଲେଇ ଖାଇବା ଭିତରେ ଆଉ ଜଣେ ବିଆରେ ବାଣ୍ଡକୁ ଘଷିକି ମଝିରେ ମଝିରେ ଫୁଲ ବାଣ୍ଡକୁ ଖେଲିକି ବିଆ ଭିତରେ ପଶେଇ ଚାଲିଥାଏ। ମୁଁ ହେଲେ ସେତେବେଳକୁ ଭହସୁଆଭା କରି ଚାଲିଥାଏ। ମୁଁ ଟାବଲେଟ ଖାଇକି ଆସିଥିଲି ତ, ସେଥିପାଇଁ ମତେ ସେତେ ପେନ୍ ଜଣା ପଡୁ ନଥିଲା କି ସେତେ ଜଲଦି ମୋର ଗେହିବା ମୂଳ ଖରାପ ହେଉନଥିଲା। ଜଣେ ସେଇଠୁ ମୋ ଗୋଡକୁ ମେଲେଇକି 23 ମିନିଟ ଗେହିଲା। ସେତେବେଳ ଯାଏ ମୁଁ ବହୁତ କଷ୍ଟରେ ସମ୍ଭାଳିକି ଥିଲି। ତାପରେ ଆଉ ଜଣେ ଯିଏ ଫାଷ୍ଟ ବିଆରେ ଗେହୁଥିଲା, ସେ ଆସିକି 37 ମିନିଟ ଯାଏ ଗେହିଲା, ଆଉ ସେତିକି ବେଳକୁ ମୋ ବିଆରୁ ପାଣି ଦୁଇଥର ବାହାରି ଗଲାଣି। ଦୁଇ ଏନ୍ ଡି ଲୋକଟା ଗେହିବା ଭିତରେ ସବୁ ପୁରା ଓଦା ଓଦା ହେଇକି, ଅଠା ହେଇକି ମୋ ବିଆ ଆଉ ପେଟ ଉପର ନରୁଆ ହେଇଗଲାଣି। ମୁଁ ସେମିତି ସମ୍ଭାଳିକି ଥିଲି। ମୋର ଯେତେବେଳେ ଦୁଇ ଏନ୍ ଡି ଟାଇମ୍ ବିଆରୁ ପାଣି ବାହାରିଲା, ସେତେବେଳକୁ ସେ ଆହୁରି ଧୀରେ ଧୀରେ ତା କ୍ରିକରେ ଗେହିଲା। ତାପରେ ତ ତାହାର ଭ ବେଳକୁ କେମିତି ଜୋର ଜୋରରେ ଗେହିଲା ଯେ ମୁଁ ଖାଲି ଆ ମମି ଆ ଆ ଆ ଦହ ଆ କରି ଚାଲିଲି, ଆଉ ସମ୍ଭାଳି ହେଉନଥିଲା। ତାପରେ ଦୁଇ ଜଣ ଯାକ ପେ ହେଇକି ନ ବିଆକୁ ମୁଠେଇକି ହାତରେ ଧରିକି ଶୋଇଲେ। ସେତେବେଳକୁ ମୋ ବିଆ ବହୁତ ଜୋରରେ ପୋଡିବା ଷ୍ଟାର୍ଟ ହେଲା। ମତେ ଲାଗିଲା ଯେମିତି କିଏ